ଇଂଲିଶର ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲ ସୁଧୀର ସାର୍ ଇଂଲିଶକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ୱେଲକମ୍ ଟୁ ଅଲ୍ ଟୁ ମାଇ ଚ୍ୟାନେଲ। ଦ ଫାର୍ଷ୍ଟ ଷ୍ଟେପ୍ ହେଉଛି ନବମର ନନ୍ଡିଟେଲ୍ର ଥାର୍ଡ ଚାପ୍ଟର। ଆଗରୁ ଦୁଇଟି ଚାପ୍ଟର ଦ ଟ୍ରଙ୍କ ଅଫ୍ ଗଣେଶ ଆଣ୍ଡ ଦ ଲଷ୍ଟ ଚାଇଲ୍ଡ କମ୍ପ୍ଲିଟ୍ ହୋଇଯାଇଛି, ଏଇଟା ହେଉଛି ଥାର୍ଡ ଚାପ୍ଟର। ତେଣୁ ତୁମେ କ୍ଲାସ୍ 9 ଇଂଲିଶ ଭିଡ଼ିଓଜ୍ ପ୍ଲେଲିଷ୍ଟକୁ ଯାଇକି ସେଇ ଦୁଇଟି ଚାପ୍ଟର ଯାହା କମ୍ପ୍ଲିଟ୍ ହୋଇସାରିଛି ତାକୁ ଦେଖିପାରିବ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ଆଜି ଆମେ ଦ ଫାର୍ଷ୍ଟ ଷ୍ଟେପ୍ର ୟୁନିଟ୍ 1 ବା ଫାର୍ଷ୍ଟ ପାର୍ଟ ଆମେ ଆଜି କମ୍ପ୍ଲିଟ୍ କରିବା। ଭିଡ଼ିଓ ଏଣ୍ଡରେ ତୁମ ପାଇଁ କିଛି ହୋମୱାର୍କ ଦିଆହେଇଛି, ତାକୁ ତୁମେ ନିଶ୍ଚିତ ଭାବରେ ସମସ୍ତେ କରିବାକୁ ଚେଷ୍ଟା କରିବ। ଏବଂ ଯଦି କିଛି ଡିଫିକଲ୍ଟ ୱାର୍ଡ଼ ଥାଏ ତାହେଲେ ଯେତେବେଳେ ମୁଁ ଏକ୍ସପ୍ଲେନ୍ କରୁଛି ତୁମେ ତାକୁ ନୋଟ୍ କରିପାରିବ। ତେଣୁ ଭିଡ଼ିଓ ଦେଖିବା ସହିତ ପାଖରେ ନୋଟ୍ ଏବଂ ପେନ୍ ରେଡ଼ି ରଖ। ଓକେ, ତ ଆମେ ଷ୍ଟାର୍ଟ କରିବା। ଚାପ୍ଟର ନାଁ ହେଉଛି ଦ ଫର୍ଷ୍ଟ ଷ୍ଟେପ୍। ତୁମ ଟେକ୍ସଟ ବୁକ୍ରୁ ହିଁ ପଢ଼ାଉଛି ମୁଁ, ତେଣୁ ପେଜ୍ ନମ୍ବର 121 ତୁମେ ଓପନ୍ କରିପାରିବ ତୁମର ବେନିଫିଟ୍ ପାଇଁକି। ଠିକ୍ ଅଛି, ଷ୍ଟାର୍ଟ କରିବା। ବିଫୋର୍ ୟୁ ରିଡ୍, ଏଜୁକେସନ୍ ଫର୍ ଅଲ୍ ଇଜ୍ ଦ ସ୍ଲୋଗାନ୍ ଅଫ୍ ଦ ଡେ। ହ୍ୱାଟ୍ ଇଜ୍ ଦ ସ୍ଲୋଗାନ୍ ଅଫ୍ ଦ ଡେ? ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷା, ବା ଆମେ ଯାହାକୁ କହୁଛେ ସର୍ବଶିକ୍ଷା, ସେଇଟା ହେଉଛି ଆଜିର ଦିନ ପାଇଁ ସ୍ଲୋଗାନ୍। ଓକେ, ଡୁ ୟୁ ଥିଙ୍କ୍ ଅଲ୍ ଦ ପ୍ୟାରେଣ୍ଟସ୍ ଆର୍ ଭେରି କନ୍ସିୟସ୍ ଏବାଉଟ୍ ସେଣ୍ଡିଂ ଦେୟାର ଗର୍ଲ ଚିଲ୍ଡ୍ରେନ୍ ଟୁ ସ୍କୁଲ୍ସ? ତୁମେ ଭାବୁଛ କି, ଡୁ ୟୁ ଥିଙ୍କ୍ ଅଲ୍ ଦ ପ୍ୟାରେଣ୍ଟସ୍ ଆର୍ ଭେରି କନ୍ସିୟସ୍? ସମସ୍ତ ପିତାମାତା ବେଶୀ ଚିନ୍ତିତ, କନ୍ସିୟସ୍, ଓରିଡ୍ ଏବାଉଟ୍ ସେଣ୍ଡିଂ ଦେୟାର ଗର୍ଲ ଚିଲ୍ଡ୍ରେନ୍ ଟୁ ସ୍କୁଲ୍ସ, ତାଙ୍କର ବାଳିକା ଛାତ୍ରଛାତ୍ରୀମାନଙ୍କୁ ବା ତାଙ୍କର ଝିଅମାନଙ୍କୁ ସ୍କୁଲ୍କୁ ପଠାଇବା ପାଇଁ ପିତାମାତା ଚିନ୍ତିତ କି? ଡିସ୍କସ୍ ଦିସ୍ ୱିଥ୍ ୟୋର୍ ଫ୍ରେଣ୍ଡ, ତୁମର ଫ୍ରେଣ୍ଡଙ୍କ ସହିତ ତାକୁ ଡିସ୍କସ୍ କରିବ। ଓକେ, ନାଓ ରିଡ୍ ଦ ଷ୍ଟୋରି ଦ ଫର୍ଷ୍ଟ ଷ୍ଟେପ୍ ଟୁ ନୋ ଦ ରାଇଟର୍ସ ଭ୍ୟୁଜ୍ ଅନ୍ ଗର୍ଲସ୍ ଏଜୁକେସନ୍, ବାଳିକା ଶିକ୍ଷା ବା ଆମେ ଯାହାକୁ କହୁଛେ ନାରୀ ଶିକ୍ଷା ଉପରେ ଲେଖକଙ୍କର କ'ଣ ରହିଛି ଚିନ୍ତାଧାରା ମତ, ସେ ବିଷୟରେ ପଢ଼ିବା। ତେଣୁ ତୁମେ ଚାପ୍ଟରର ଟାଇଟେଲ୍କୁ ଦେଖିଲେ ତୁମେ ଜାଣିପାରୁଥିବ ଦ ଫର୍ଷ୍ଟ ଷ୍ଟେପ୍, ଷ୍ଟେପ୍ ମାନେ ଆମେ କହିପାରିବା ପାହାଚ ବା ପଦକ୍ଷେପ। ଓକେ, ଫାର୍ଷ୍ଟ ମାନେ ପ୍ରଥମ, ପାହାଚ ବା ପ୍ରଥମ ପଦକ୍ଷେପ। ଓକେ, ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା ବର୍ତ୍ତମାନ ପାରା 1। ଭିଡ଼ିଓ ଏଣ୍ଡରେ କ୍ୱେଶ୍ଚିନ୍ ଆନ୍ସର୍ ତୁମର ହୋମୱାର୍କ ଦିଆଯାଇଛି, କିଛି ତୁମେ ତାକୁ ନିଶ୍ଚିତ ଭାବରେ କରିବ। ଓକେ, ଦେଖ ଦେଇଛି, ଅମୁ ୱେକ୍ ଅପ୍ ଆଣ୍ଡ ମେକ୍ ଟି ଫର୍ ମି, ଏ ହ୍ୟାଣ୍ଡ ରଫ୍ଲି ସୁକ୍ ଦ 10 ଇୟର୍ ଓଲ୍ଡ ଗର୍ଲ ଆୱେକ୍। ଅମୁ ଇଜ୍ ଦ ନେମ୍ ଅଫ୍ ଏ ଗର୍ଲ ଚାଇଲ୍ଡ। ହିଜ୍ ଫାଦର୍ ସେଡ୍, ୱେକ୍ ଅପ୍, ଝିଅ ଉଠିଯା, ଆଣ୍ଡ ମେକ୍ ଟି ଫର୍ ମି, ଏବଂ ମୋ ପାଇଁ ଚାହା ତିଆରି କର। ହୁ ସେଡ୍ ଦିସ୍? ଅମୁସ୍ ଫାଦର୍। ଆମେ ଆଗକୁ ପଢ଼ିବା ସେ ବିଷୟରେ। ଏ ହ୍ୟାଣ୍ଡ ରଫ୍ଲି ସୁକ୍, ସୁକ୍ ହେଉଛି ସେକ୍, SHAKE, ସେକ୍ର ଫାଷ୍ଟ ଫର୍ମ ସୁକ୍। ରଫ୍ଲି ମିନ୍ସ କେୟାରଲେସ୍ଲି, ଦାୟିତ୍ୱହୀନ ଭାବରେ ବା ବେପରୁଆ ଭାବରେ। ଓକେ, ଗୋଟେ ହାତ ବେପରୁଆ ଭାବରେ ହଲେଇକି ଡାକିଦେଲା ଏ 10 ଇୟର୍ ଓଲ୍ଡ ଗର୍ଲ। ହୁ ୱାଜ୍ ଦ 10 ଇୟର୍ ଓଲ୍ଡ ଗର୍ଲ? ୟୋର୍ ଆନ୍ସର୍ ଇଜ୍ ଅମୁ। ଅମୁ ହେଉଛି ଗୋଟେ 10 ଇୟର୍ ଓଲ୍ଡ ଗର୍ଲ, 10 ବର୍ଷର ଝିଅ। ଆଉ ୱିକ୍ ମିନ୍ସ ସେ ଉଠିଗଲା, ଜାଗ୍ରତ ହୋଇଗଲା। ତା ମାନେ ଅମୁ ୱାଜ୍ ସ୍ଲିପିଂ, ହିଜ୍ ଫାଦର୍ କଲ୍ଡ ହିମ୍ ସେକିଂ ହିଜ୍ ହ୍ୟାଣ୍ଡ, ତାଙ୍କ ହାତ ହଲେଇକି ଡାକିଦେଲେ ଅମୁକୁ। ଓକେ, ଅମୁ ୟଣ୍ଡ, ୟଣ୍ଡ ମାନେ ହେଉଛି କ'ଣ ନା ହାଇ ମାରିବା। ଓକେ, ଓପନ୍ ଦ ମାଉଥ୍ ୱାଇଡ୍ ଆଣ୍ଡ ବ୍ରିଥ୍ ଇନ୍ ଡିପ୍ଲି ଡ୍ୟୁ ଟୁ ଟାୟାର୍ଡନେସ୍। ଓକେ, ଶୋଇଥିଲା ହୋଇପାରିବ କିମ୍ବା କ୍ଳାନ୍ତ ହୋଇକି ବସିଥିଲା ମଧ୍ୟ ହୋଇପାରିବ, ସାଧାରଣତଃ ଶୋଇଥିଲା ଆମେ ବୁଝିବା। ତେଣୁ ଅମୁ ଉଠିକି ହାଇ ମାରିଲା ଆଣ୍ଡ ରବ୍ଡ ଅଫ୍ ଦ ସ୍ଲିପ୍। ରବ୍ଡ ଅଫ୍ ମାନେ ହେଉଛି ପୋଛିଦେଲା ବା ତା ଆଖିରୁ ଆମେ ନିଦ ପୋଛିଦେଲା। ରବ୍ଡ ଅଫ୍ ଦ ସ୍ଲିପ୍ ଫ୍ରମ୍ ହର୍ ଆଇଜ୍, ଆମେ ଯେତେବେଳେ ଉଠୁ ଆଖିରେ ଏମିତି ଆଖିକୁ ମକଚି ଦେଉ, ଓକେ, ନିଦ ଛାଡ଼ିଯିବା ପାଇଁ। ତ ଅମୁ କ'ଣ କଲା ନା ୟଣ୍ଡ ଅଫ୍ ଆଣ୍ଡ ରବ୍ଡ ଅଫ୍ ଦ ସ୍ଲିପ୍ ଫ୍ରମ୍ ହର୍ ଆଇଜ୍। ସି ରୋଜ୍ ୱିଥ୍ ଏ ସାଏ, ସେ ଟିକେ ଲାଜର ସହିତ ଉଠିଲା। ଆଣ୍ଡ ଟୁକ୍ ଦ ଭେସଲ୍ ଅଫ୍ ମିଲ୍କ, ହର୍ ଫାଦର୍ ହେଲ୍ଡ ଆଉଟ୍। ହୁ ହେଲ୍ଡ ଆଉଟ୍ ଦ ଭେସଲ୍ ଅଫ୍ ମିଲ୍କ ନା ହର୍ ଫାଦର୍ ଅର୍ ଅମୁସ୍ ଫାଦର୍? ତାହେଲେ ଅମୁ କ'ଣ କଲା, ତାଙ୍କ ବାପାଙ୍କ ହାତରୁ ଭେସଲ୍ ଅଫ୍ ମିଲ୍କ ମିନ୍ସ କ୍ଷୀର ପାତ୍ର ନେଇକି ଗଲା, କ'ଣ କରିବ, ଚାହା କରିବ। ହର୍ ଆଇଜ୍ ୱାଟର୍ଡ ଫ୍ରମ୍ ଦ ସ୍ମୋକ୍ ଦ୍ୟାଟ୍ କେମ୍ ଆଉଟ୍ ଆସ୍ ଇ ବ୍ଲୁ ଅନ୍ ଦ ଫ୍ଲେମ୍ସ। ହର୍ ଆଇଜ୍ ମିନ୍ସ ଅମୁଜ୍ ଆଇଜ୍, ଅମୁର ଆଖି ୱାଟର୍ଡ, ସେଥିରୁ ପାଣି ବାହାରିଲା ଯେତେବେଳେ ଧୂଆଁ ବାହାରିଲା, ଯେତେବେଳେ ସେ ଚୁଲିକୁ ଫୁଙ୍କୁଥିଲା। ଓକେ, ଦ୍ୟାଟ୍ କେମ୍ ଆଉଟ୍
ଆସି ବ୍ଲୁ ଅନ୍ ଦ ଫ୍ଲେମ୍ସ, ଫ୍ଲେମ୍ ମାନେ ନିଆଁ ଧାସ ବାଜିଲା ଯେତେବେଳେ ସେ ବ୍ଲୁ କଲା, ବ୍ଲୁର ପାଷ୍ଟ ଫର୍ମ ବ୍ଲୁ। ଓକେ ପିଲାମାନେ, ନନ୍ ଡିଟେଲ୍ ଷ୍ଟଡି, ୟାକୁ ଡିଟେଲ୍ସ ଏମିତି ପଢ଼ାଇବା କଥା ନୁହଁ, ତଥାପି ମୁଁ ତୁମର ବୁଝିବା ପାଇଁ ୟାକୁ ଡିଟେଲ୍ ଷ୍ଟଡି ଭଳି ପଢ଼ାଉଛି। ତ କେୟାରଫୁଲି ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, କାହିଁକିନା ଏଇ ଚାପ୍ଟର ଏମିତି କେହି ବି ଆଉ ବୁଝେଇବେ ନାହିଁ। ଓକେ ଠିକ୍ ଅଛି, ଦେନ୍ ଆମେ ଦେଖିବା କମ୍ ଆଉଟସାଇଡ୍, ଆଇ ୱାଣ୍ଟ ଟୁ ଟକ୍ ଟୁ ୟୁ, ହି ଅର୍ଡ଼ର୍ଡ଼, ହି ମିନ୍ସ ଅମୁଜ ଫାଦର ଅର୍ଡ଼ର୍ଡ଼, ଆଦେଶ ଦେଇକିନା କହିଲେ। କମ୍ ଆଉଟସାଇଡ୍, ଆଉଟସାଇଡ୍ ହେଉଛି ଇନସାଇଡ଼ର ଅପୋଜିଟ୍ ୱାର୍ଡ, ଆଉଟସାଇଡ୍ ମାନେ ବାହାରକୁ। ଓକେ ବାହାରକୁ ଆସ, ଆଇ ୱାଣ୍ଟ ଟୁ ଟକ୍ ଟୁ ୟୁ, ମୋର ତୋ ସହିତ କଥା ଅଛି। ଅମୁର ବାପା କହୁଛନ୍ତି ଅମୁକୁ, ଅମୁ କ୍ୟାରିଡ୍ ଦ ଗ୍ଲାସ୍ ଅଫ୍ ଟି ଆଣ୍ଡ ଫଲୋଡ଼୍ ହର ଫାଦର। ଅମୁ କ'ଣ କଲା, ଗ୍ଲାସ୍ ଅଫ୍ ଟି କ୍ୟାରି କରିକି ନେଲା। ହୁ କ୍ୟାରିଡ୍ ଦ ଗ୍ଲାସ୍ ଅଫ୍ ଟି, ଓକେ ଅମୁ କ୍ୟାରିଡ୍ ଦ ଗ୍ଲାସ୍ ଅଫ୍ ଟି ଆଣ୍ଡ ଫଲୋଡ଼୍, ଏବଂ ପିଛା କଲା ବା ତା ବାପାଙ୍କ ପଛ ପଛ କଲା। ଓକେ ୟେଷ୍ଟର୍ଡେ ଇଭିନିଂ ଆଇ ଲର୍ଣ୍ଣ ଦ୍ୟାଟ୍ ଦ ନ୍ୟୁ ଓନର୍ ୱିଲ୍ ବି କମିଂ ଏନି ଡେ ଟୁ ଅକୁପାଏ ଦ ହାଉସ୍, ହି ବିଗାନ୍, ହି ମିନ୍ସ ଅମୁଜ ଫାଦର ଟୋଲ୍ଡ, ୟେଷ୍ଟର୍ଡେ ଇଭିନିଂ ଗତକାଲି ସନ୍ଧ୍ୟାରେ, ଆଇ ଲର୍ଣ୍ଣ ଦ୍ୟାଟ୍, ଆଇ କେମ୍ ଟୁ ନୋ ଦ୍ୟାଟ୍, ମୁଁ ଜାଣିବାକୁ ପାଇଲି ଯେ ଦ ନ୍ୟୁ ଓନର୍, ନୂଆ ମାଲିକ ବା ମାଲିକାଣୀ, ୱିଲ୍ ବି କମିଂ ଏନି ଡେ, ଯେକୌଣସି ଦିନ ଆସିପାରିବେ, ଟୁ ଅକୁପାଏ ଦ ହାଉସ୍, ଟୁ ଗେନ୍ ଦ ହାଉସ୍ ବା ଟୁ ଷ୍ଟେ ଇନ୍ ଦ ହାଉସ୍, ସେଇ ଘରେ ରହିବା ପାଇଁ। ହି ବିଗାନ୍, ସେ କହିଲେ ଅର୍ ସେଟ୍। ଓକେ ଆଇ ୱାଜ୍ ଆସ୍କଡ଼୍, ମାନେ ମୋତେ କୁହାଯାଇଛି, ଆଇ ୱାଜ୍ ଆସ୍କଡ଼୍, ଆଇ ଆସ୍କ ହେଲେ ମୁଁ କହିଲି ହେଇଥାନ୍ତା, ଆଇ ୱାଜ୍ ଆସ୍କଡ଼୍ ମିନ୍ସ ମୋତେ କୁହାଯାଇଛି, ଇଫ୍ ଏ ରିଲିଏବୁଲ୍ ମେଡ୍ ଉଡ୍ ୱର୍କ ଦେୟାର୍ ଆଣ୍ଡ ଆଇ ସଜେଷ୍ଟେଡ଼୍ ୟୋର୍ ନେମ୍ ଆଟ୍ ୱାନ୍ସ। ତାହେଲେ ଜଣେ ରିଲିଏବୁଲ୍ ମେଡ୍, ମେଡ୍ ମିନ୍ସ ଫିମେଲ୍ ସର୍ଭ୍ୟାଣ୍ଟ ବା ଚାକରାଣୀ, ରିଲିଏବୁଲ୍ ମାନେ ହେଉଛି ଜଣାଶୁଣା ବା ଭଲ ଚିହ୍ନା ପରିଚୟ ଆମେ କହିପାରିବା। ରିଲିଏବୁଲ୍ ମେଡ୍, ଜଣେ ଚାକରାଣୀକୁ ଖୋଜିବା ପାଇଁ ମୋତେ କୁହାଯାଇଛି ସେଠି କାମ କରିବା ପାଇଁ। ଉଡ୍ ୱାର୍କ ଦେୟା, ତାଙ୍କ ଘରେ ଯେଉଁ ନୂଆ ମାଲିକାଣୀ ଆସିବେ କି ମାଲିକ ଆସିବେ, ଆଣ୍ଡ ଆଇ ସଜେଷ୍ଟେଡ୍ ୟୋର୍ ନେମ୍ ଆଟ୍ ୱାନ୍ସ, ଆଟ୍ ୱାନ୍ସ ମିନ୍ସ ସଡନ୍ଲି, ଏବଂ ମୁଁ ତୋର ନାଁ ହିଁ ପ୍ରସ୍ତାବ ଦେଇଛି। ଅମୁଜ ଫାଦର ଚିଲ୍ଲାପା ୱାଜ୍ ଦ ୱାଚ୍ମ୍ୟାନ୍ ଆଟ୍ ଦ ବିଗ୍ ହାଉସ୍ ଅନ୍ ଦ ହିଲ୍। ତାହେଲେ ହ୍ୱାଟ୍ ୱାଜ୍ ଅମୁଜ ଫାଦର ଡୁଇଂ, ଅମୁରାପା କ'ଣ କରୁଥିଲେ, କ'ଣ କାମ କରୁଥିଲେ ସେ, ନା ଅମୁଜ ଫାଦର ତା ନାଁ ଦେଇଛି ଏଠି ମନେ ରଖିବା, ଅମୁଜ ଫାଦର୍ସ ନେମ୍ ୱାଜ୍ ଡ୍ୟାସ୍ ନା ଚିଲ୍ଲାପା। ଓକେ ଅମର ବାପା ଯିଏକି ଥିଲେ ତାଙ୍କ ନାଁ ଥିଲା ଚିଲ୍ଲାପା, ୱାଜ୍ ଦ ୱାଚ୍ମ୍ୟାନ୍, ସେ ୱାଚ୍ମ୍ୟାନ୍ ଥିଲେ ଆଟ୍ ଦ ବିଗ୍ ହାଉସ୍ ଅନ୍ ଦ ହିଲ୍, ହିଲ୍ ପାହାଡ଼ ଉପରେ ଥିବା ଯେଉଁ ବିଗ୍ ହାଉସ୍ରେ ଅମର ବାପା ଚିଲ୍ଲାପା ଜଣେ ୱାଚ୍ମ୍ୟାନ୍ ଥିଲେ। ଦ ଓନର୍ ହାଡ୍ ଡାଏଡ୍ ଏ କପଲ୍ ଅଫ୍ ମନ୍ଥସ୍ ଏଗୋ, ଏ କପଲ୍ ଅଫ୍ ମନ୍ଥସ୍ ମିନ୍ସ ଟୁ ମନ୍ଥସ୍ ଏଗୋ। ହୁ ହାଡ୍ ଡାଏଡ୍, ଦ ଓନର୍, ସେ ଘରର ମାଲିକ ଦୁଇ ମାସ ତଳୁ ମରିଗଲେଣି। ଆଣ୍ଡ ଦେ ହାଡ୍ ହାର୍ଡ଼ ଦ୍ୟାଟ୍ ହି ହାଡ୍ ଲେଫ୍ଟ ଦ ହାଉସ୍ ଟୁ ହିଜ୍ ସିଷ୍ଟର୍ସ ଡଟର୍, ଏବଂ ସେମାନେ ଶୁଣିଥିଲେ, ଦେ ମିନ୍ସ ଦ ପିପୁଲ୍ ରିସାଇଡ଼ିଂ ଅର୍ ଲିଭିଂ ଦେୟାର୍, ସେଠି ଯେଉଁ ଲୋକମାନେ ରହୁଥିଲେ, ଦ ପିପୁଲ୍ ଅଫ୍ ଦ ଭିଲେଜ୍ ହାର୍ଡ ହାର୍ଡ଼ ଦେୟାର୍, ସେମାନେ ଶୁଣିଥିଲେ କ'ଣ ନା, ହି ହାଡ୍ ଲେଫ୍ଟ ଦ ହାଉସ୍ ଟୁ ହିଜ୍ ସିଷ୍ଟର୍ସ ଡଟର୍, ତାଙ୍କର ଯିଏ ଭଉଣୀ, ନୂଆ ମାଲିକର ଯିଏ ସିଷ୍ଟର୍ ଥିଲା, ଭଉଣୀର ଝିଅକୁ ସେ ଘରଟିକୁ ଛାଡ଼ି ଦେଇଛନ୍ତି। ଓକେ ତା'ମାନେ ନୂଆ ମାଲିକାଣୀ କିଏ ନା, ଦ ଓନର୍ସ ସିଷ୍ଟର୍ସ ଡଟର୍, ବୁଝିହେଉଛି। ଦ ପିପୁଲ୍ ଇନ୍ ଦ ନେବରହୁଡ଼୍ ୱଣ୍ଡର୍ଡ଼୍ ହ୍ୱେନ୍ ଦ ନ୍ୟୁ ଓନର୍ ୱୁଡ଼୍ କମ୍ ଟୁ ଲିଭ୍ ଦେୟାର୍। ଦ ପିପୁଲ୍ ଇନ୍ ଦ ନେବରହୁଡ଼୍, ମାନେ ସେ ପଡ଼ୋଶୀରେ ଥିବା ଲୋକମାନେ, ୱଣ୍ଡର୍ଡ଼୍ ମିନ୍ସ ଦେ ଆର୍ ଇଣ୍ଟରେଷ୍ଟେଡ଼୍ ଟୁ ନୋ, ସେମାନେ ଜାଣିବା ପାଇଁ ଆଗ୍ରହୀ ଥିଲେ। ହ୍ୱେନ୍ ଦ ନ୍ୟୁ ଓନର୍ ୱୁଡ୍ କମ୍ ଟୁ ଲିଭ୍ ଦେୟାର୍, କେତେବେଳେ ନୂଆ ଓନର୍ ଆସିକି ସେଠି ବାସ କରିବ। ଓକେ ବୁଝିହେଉଛି, ଭେରି ସିମ୍ପଲ୍ ପିଲାମାନେ, ଅମୁ ଅମୁଜ ଫାଦର ଚେଲାପା ସେ ବିଷୟରେ ପଢ଼ା ହେଉଛି। ଦ ମନି ୱିଲ୍ ବି ୟୁଜ୍ଫୁଲ୍, ଚେଲାପା ସେଡ୍ ଥଟ୍ଫୁଲି ଆଜ୍ ହି ସିପ୍ଡ ହିଜ୍ ଟି। ଓକେ ଯେତେବେଳେ ସେ ସିପ୍ ମିନ୍ସ ଆମେ ଧୀରେ ଧୀରେ ଚାହା ପିଇବାକୁ ଆମେ କହୁଛେ ସିପ୍, ଡ୍ରିଙ୍କ ଏ ସ୍ମଲ୍ କ୍ୱାଣ୍ଟିଟି, ଅଳ୍ପ ଅଳ୍ପ କରିକି ପିଇବାକୁ ଆମେ କହୁଛେ କ'ଣ ସିପ୍, SIP। ତାହେଲେ ଅମୁର ବାପା ଯେତେବେଳେ ଚାହା ପିଉଥିଲେ ତା ନାଁ କ'ଣ ଥିଲା, ଚେଲାପା ସେଡ୍ ଥଟ୍ଫୁଲି ମିନ୍ସ ଚିନ୍ତା କରିକି କହିଲେ, କ'ଣ କହିଲେ ନା, ଦ ମନି ୱିଲ୍ ବି ୟୁଜ୍ଫୁଲ୍, ଟଙ୍କା ଦରକାର ହେବ। ଓକେ ହ୍ୱାଏ, ଅମୁ ଆସ୍କଡ଼୍ କ୍ୟୁରିଅସ୍ଲି, ଅମୁ କ୍ୟୁରିଅସ୍ଲି ମିନ୍ସ ଉତ୍ସୁକତାରେ ବା କିଛି ଜାଣିବା ପାଇଁ ଇଗର୍ଲି। ଓକେ ପଚାରିଲା ଅମୁ ତା ବାପାଙ୍କୁ, ହ୍ୱାଏ କାହିଁକି, କାହିଁକି, ବିକଜ୍ ଆଇ ନିଡ୍ ମନି ଟୁ ସେଣ୍ଡ ଚିନି ଟୁ ସ୍କୁଲ୍, ହର ଫାଦର ରିପ୍ଲାଏଡ଼୍ କଟ୍ଲି। କଟ୍ଲି ହେଉଛି ଗୋଟେ ଆଡ଼ଭର୍ବ, ଯାହାର ମାନେ ହେଉଛି ରିଉଡ଼୍ଲି, କଠୋର ଭାବରେ ବା
निष्ठुर भावरे तुम आड़े मीनिंग समस्त लिखुथिबो मु जानछि तो मोर बाप निष्ठुरतार सहित कहिले कटली रिउडली निष्ठुरतार सहित कहिले बिकज आई नीड मनी मो टंका दरकार करुछि व्हाई मन रखिबा ना टू सेंड चिन्नी टू स्कूल चिन्नी चिन्नी गोटे ये आसलानी गोटे क्यारेक्टर आम तरह पढ़ा को चीनी को स्कूल को पठाइप मोर टंका दरकार चीनी जो खाऊ चीनी से चीनी नो ओके व्हाट अबाउट मी आई वुड लाइक टू गो टू स्कूल टू अमु सेड अमु द 10 ईयर ओल्ड गर्ल सी सेड व्हाट अबाउट मी मो कथा कौन मो विषय कौन किसी कहू न आई वुड लाइक टू गो टू स्कूल टू मु स्कूल जावाक चाहूचे यू आर ओनली ए गर्ल ऑफ व्हाट यूज विल एजुकेशन बी टू यू You will get married even before you finish the third grade. Papa kali, you are only a girl. Tu jane jio. Of what use will education be to you? Jio li boli. Toro sikhya kon hobo? Pata padi kon koribu? You will get married even if even before you finish the third grade. Third grade re ba third division re pass kale madhyo to toba hai jibu. You will get married. To pata padi kon koribu? Chinni will get a good job. If he is educated, her father retorted. Tell the papa retorted. When sange sange quickly answered. Okay, but made an immediate reply. Sange sange answer dile. Kole Chinni will get a good job. Chinni gote bhalo job karibo. If he is educated, jodi se shikkhito hoy. Tu pata padi kon koribu? We are only a girl. Of what use will education be to you? What will you do in future? You are just a girl. But Chinni will get a good job if he is educated. If Chinni is educated, he will get a good job. So what will he get? Bujhuchi. His her father retorted. Her father replied quickly. Amu turned away to hide her tears. Amu turned away mane huchi bully padila. Kainki why? Not to hide her tears. Takiru luha. लुचाइवा पाई तमान ताकि लुहा आसीगला से ता बापा सामना कर ठिया होता बर्तमान बुले पड़ला जमी ता बापा ता लुह देखिपारे ना बुझे सी विश्ड दैट हर मदर व्वाज ए लिव सी विश्ड सी मीनस अमु अमु विश करूला तार इच्छा था ता माँ काले बची था कि माँ कौन मृत ओके अमुस मदर व्वाज डेड कहीं अमु विश करुच्चे माँ बची था कि हर मदर व्वाज ए लिव ए लिव मैंने जीवंत तेनालीराम जीवंत नहाँ मृत जानीगले सी वुड नॉट हैव अलाउड चेलापा टू स्पीक सो अनकेयरिंगली अनकेयरिंगली मान जान तुम्हें रिगार्डलेसली बेखातिर भाव मान अमूर बापा एत बेखातिर कथा कहते जदि अमूर माँ थाते एमती कथा कह न था बुझे सी वुड नॉट हैव अलाउड चेलापा से चेलापा को फादर को अलाउ कर न था टू स्पीक सो अनकेयरिंगली एत बेखातिर भाव केयरलेसली कहीपरिया आम कहवाकू ना ओके हर मदर वुड हैव लेट अमु गो टू स्कूल आटलिस्ट टू लर्न द आल्फाबेट बुझे तार माँ निश्चित भाव में अमुक स्कूल छाड़ था आटलिस्ट आल्फाबेट शिखापी आल्फाबेट आम जानचे ए बी सी डी बुझे हर मदर वुड हैव लेट अमु अमुक अनुमति दे था गो टू स्कूल स्कूल को जीवाई आटलिस्ट मिनिमम टू लर्न द आल्फाबेट आल्फाबेट शिक्षा करने ओके अमु आई विल बी बिजी ऑल डे एट द बिग हाउस अमुस फादर सेड टू अमु कहले आई विल बी बिजी ऑल डे आई विल बी बिजी थ्रू आउट द डे मु दिन सारा बिजी रही व्यस्त रही एट द बिग हाउस से बड़ घरे कम देयर एट 9 o'clock टू क्लीन द हाउस सेठी नौटा बेले आसबू घर सफा हबो कम देयर एट 9 o'clock टू क्लीन द हाउस बुझे I want the new owner to get a good impression. मु चाहे न्यू ओनर जी अच्छी नुआ ओनर जी अच्छी तार गोटे गुड इम्प्रेसन भल मतामत तो विषय आसु बुझे बट बिफोर दैट यू क्लीन आवर हाउस चेलापा सेट कि पूर्व नौटा बेल तो जीव कितु पूर्व आम घर सफा कर दिया गो बट बिफोर दैट यू क्लीन आवर हाउस चेलापा सेट बुझे अमु क्लीनड देयर होम व्हिच वाज ए रूम इन द सर्वेंट्स क्वार्टर्स ऑफ द बिग हाउस तले व्हेयर हमें कुछ क्वेश्चन आसो व्हेयर डिड अमु लिव ना अमु लिव्ड कौन इन ए रूम इन द
सर्वेन्ट्स क्वार्टर ऑफ द पिग हाउस ताले अमु कौन कला ना अमु क्लीन्ड देयर होम ताको घर क्लीन कला सफा कला वेरी सिंपल चैप्टर पिलामन निश्चित भाव देख लास्ट पर्यंत एवं समस्ते शेयर करवा दरकार निज फ्रेंड्स मान सहित ताले अमु क्लीन देयर होम ताको होम को सफा कला हुई जो आजे रूम इन द सर्वेन्ट्स क्वार्टर जहाँकि सर्वेन्ट क्वार्टर रे गोटे रूम थिला सर्वेन्ट्स क्वार्टर्स थाए बड़ बड़ घर मानक ऑफ द बिग हाउस ये बड़ घर सी वाश्ड ऑल द क्लॉथेस बिफोर हैविंग अवर ओन बाथ निज गाधवा गाधवा पूर्व सब क्लॉथेस पोशाक को ड्रेस को सब सफा कला से सी वाश्ड सी पैक्ड हर फादर्स लंच एंड वॉक्ड टू द बिग हाउस से बापा लंच को पैकिंग कला एवं से बड़ घर आड़ को चल चली गला वेरी सिंपल पिला माने तुम्हें वीडियो देख ल आमर पारा वन सरी आम पार्ट वन कम्प्लीट हो गला बर्तमान जब तुम चाहिए ये सब क्वेश्चन रो आंसर तुम्हें इजिली करपर तथापि तुम्हें कि होमवर्क प्रिपेयर करी जहाँ कि तुम ऑब्जेक्टिव पैटर्न रोचे तुम डिस्प्ले पर तुम्हें देखी पार थो ये सब क्वेश्चन रो आंसर करके खातारे रख ठीक अच्छे मु सबुर होमवर्क आंसर नहीं कि गोटे वीडियो तुम पाखे रखी बुझे फास्ट रू कहीदेली तो चैप्टर सरलापर जिते होमवर्क ये तीन टा पार्ट रू तुम्हें देवी तापर गोटे वीडियो प्रिपेयर करी तेणुक तुम आदम व्यस्त हबार ना तुम्हें तीन टा जाक पार्ट ये गोटे पार्ट आज आम वीडियो देखिले आकी दुईट पार्ट आसीज खूब शीघ्र फ्यूचर में तेणु से पर्यंत तुम्हें अपडेट रुह चैनल सहित जहाँ भी विषय तुम अपलोड तुम्हें ताको देखनी प्रोज हो पोइट्री हो जी तुम नुआ सिलेबस अनुसार ये वर्ष पढ़ुची अजथा विषय देखना एवं ता सहित तुम ग्रामर वीडियो भी देख प्रोज पोइट्री डिटेल देखु ग्रामर भी देख ता सहित आप्लिकेसन एसे रिपोर्ट समरी एगुड़ाक तुम्हें वीडियो देख सब्जेक्ट प्लेलीस्ट अच्छे तेणु तुम्हें होमवर्क प्राक्टिस कर खातारे रख लास्ट जो गोटे वीडियो नहीं कि आसबि सेपरेट वीडियो जो थे केवल होमवर्क क्वेश्चन नुह आंसर थी यही तो फास्ट स्टेप चैप्टर रो तुम्हें जापर तुम केते ठीक केते भूल अच्छे ओके से पर्यंत समस्ते अपडेट रुह मत विदाय दि पुणी नेक्स्ट पार्ट रे तुम आउ सेकेंड पार्ट एक्सप्लेन करी कहीं पार्ट बाय पार्ट बुझे फल बेस बेनिफिट हो तुम कहीं अल्प अल्प टाइम तुम्हें देखिए देखिपार वीडियो एका थर देखिपार मुझे जानी वीडियो को बहुत मात्रा रे तुम स्कूल ग्रुप रे शेयर करो निज फ्रेंड्स मान सहित शेयर करो जिते प्रकार शेयरिंग जाच तुम्हें सब थे शेयरिंग कर एवं निश्चित भाव में इंग्लीश तुम बहुत भल हम एवं सब चैप्टर जहाँ जहाँ अपलोड होती तुम्हें देखी नब ओके थैंक्स फॉर वाचिंग दिस वीडियो नेक्स्ट वीडियो आम पार्ट टू पढ़ा से पर्यटन वेट करके रुह वीडियो को शेयर कर कीप वाचिंग थैंक यू गॉड ब्लेस यू।